ରାଇତା କହିଥିଲେ ପଛେ କହିଦେଇଥାନ୍ତୁ, ହେଲେ ବୋଉ ଘଇତା ଜମା ଆମ ପାଟିରୁ ବାହାର ନଥାନ୍ତା। ମୁଁ ମାନୁଛି ତୁ କହିନଥାନ୍ତୁ, କିନ୍ତୁ ଥରେ ଭିଡ଼ ଭିତରେ ଓଉ ରାଇତା କହିକି ଦେଖ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯିଏ ହେଲେ ଗୋଟେ ବୋଉ ଘଇତା କହିବ। ଠିକ କଥା, ମୁଁ ଜାଣେ ବାପା। ଖାଲି ଓଉ ରାଇତା ନୁହେଁ, ସେମିତି ଭିଡ଼ରେ ନାଲି ପାମ୍ପଡ଼ କହିଦେଲେ ବି ତୋ ବୋପା ପଇଡ଼ ବୋଲି କହିବେ। ହଇଲୋ, ଏଠି କଣ ସବୁ କଥାବାର୍ତ୍ତା ହଉଛ? ଶୁଣ, ଏ ଦି ଜଣଙ୍କର ଆଜିଠୁ କଲେଜ ବନ୍ଦ। ଠିକ କଥା କହିଲ, ଏ ଦିଟାକୁ ଖାଲି ସେକିବା କଥା। ମୁଁ ଚୁଲିରେ ଗରମ ପାଣି ବସେଇଛି, ଆଣ ଏ ଦିଟା ଉପରେ ଛାଟି ଦିଅ। ନା ନା, କିଛି ଦରକାର ନାହିଁ, ଏମାନଙ୍କର କଲେଜ ଯିବା ବନ୍ଦ। ଆଉ ଘରେ ଯଦି ଡାଲମା ଡାଲମା ହୁଅନ୍ତି? ତୁ ଚିନ୍ତା କରନା, ଡାଲମାଟା ଏବେ ଗୀତରେ ବାଜିଲାଣି, ଆମକୁ ଆଉ କହିତେ ପଡିବନି। ଶୁଣିଲ, ଶୁଣିଲ ତ? କୁହ ଏବେ କଣ କରିବା? ବାଳଟେ କରିବା। ଶୀତ ସରିକିନା ଖରା ଆସିଲାଣି, ଏଥର ତାତିବ ଗାଣ୍ଡି। କାହାକୁ କୁହ ମୁଁ କି ଦୋଷ ଦେବି? ଆପଣା ସୁନା ତ ଭେଣ୍ଡି। ଓ ହାଏ, ଶୁଣ, ଆଜିଠୁ ଆମେ ଆଉ କେହି କଲେଜ ଯିବୁନି। କଣ କହୁଛ ତମେ? ଆରେ ଲୁହାଟା ଏବେ ତାତିଛି, ଏଇ ଟାଇମରେ ବାଡେଇ ନେଇଗଲେ ବହୁତ ଲମ୍ବା ହେଇଯିବ। ତୁମ ବାଳିଆ କଥା ବୁଝି ହଉନି, ବାଗେଇକି କୁହ। ଶୁଣ, ଡାଲମା, ସାଲାଟ, ଦହି ବାଇଗଣ କଣ ଏତିକିରେ ସରିଗଲା? ଆଉ କିଛି ଛୁଙ୍କ ଦିଆ ତରକାରୀ ମାର୍କେଟକୁ ଛାଡ, ଆହୁରି ଭାଇରାଲ ହୁଅ। ଦେଖ, ଯାହା ହେଇଯାଇଛି ହେଇଯାଇଛି, ଆଉ ଦରକାର ନାହିଁ। ତୁମ ମୁଣ୍ଡ ଖରାପ ନା କଣ? ଦେଖ, ତମ ବଡ ଦିଦି ଡାଲମା କହିକି ଭାଇରାଲ ହେଇଗଲା, ଆଉ ତମ ମଝିଆ ଦିଦି ଦହି ବାଇଗଣ ସାଲାଟ କହିକି ଭାଇରାଲ ହେଇଗଲା, ଆଉ ତମେ? ମୁଁ ଆଉ କଣ କହିଥାନ୍ତି? ତମେ ଆଜି କଲେଜ ଚାଲ, ମୁଁ ସେଇଠି ବତେଇ ଦେବି। ପୁରା ଆଗ ଧାଡି କ୍ୟାମେରା ଆଗରେ ଠିଆ କରିଦେବି। ଦେଖ, ମୁଁ ସେସବୁ କହିପାରିବିନି, ତମେ ଦୟାକରି ଯାଅ, ନହେଲେ ମୋ ବାପା ଯଦି ଦେଖିବେ ତମ ଚଢି ଚିରିବା ପର୍ଯ୍ୟନ୍ତ ପିଟିବେ। ଏ ଚିରିଲେ ଚିରନ୍ତୁ, ଏମିତିରେ ଚଢିର କେତେ ଦିନ ଯାଉଛି ଯେ ଡରିବି। ହଉ ସେ କଥା ଛାଡ, ଯାଅ ବାହାର, କଲେଜ ଯିବା। ମୁଁ ଯିବିନି। ଶୁଣ, ଆଜି ଭୋଜି ଭାତ ହବାର ଅଛି, ସେଇଟା ପୁଣି ଆଇଁଷ ଉପରେ। ଆଜି ବଢିଆ ହବ, ଆଜି ଭଲ କି ଚିଲେଇବା, କହିବା କଲିଜା କଲିଜା, କରାଟ କରାଟ। ମତେ ଆଇଁଷ କଥା ଗୁଡା କହି ଆସିବନି। ଏଇଟା କଣ ଆଇଁଷଟେ ଯେ? ଶୁଣ, ମାର୍କେଟରେ ଡାଲମା ଆଉ ସାଲଟ କେତେ ଦିନ ଚାଲିବ? ମୋ କଥା ମାନ, କିଛି ଆଇଁଷ ମାର୍କେଟକୁ ଛାଡ, ଦେଖିବ ଆହୁରି ଭାଇରାଲ ହବ। ମୁଁ ପାରିବିନି, ମୁଁ ତମକୁ ହାତ ଯୋଡିଛି, ମୁଁ କହିପାରିବିନି, ତମେ ଯାଅ। ଏ ପଳଉଛ କୁଆଡେ? ଆଁ ଏ ଝାଡା ମାନ୍ଦିଆ ଛାଡିକେ ଦେଖିବେ ଏସବୁ କଣ ଚାଲିଛି। ତୁ ବି ଶେଷରେ ଆମ ଭଳିଆ ହେଇଗଲୁଣି, ଯା। ଆକ୍ଚୁଆଲି କଥା କଣ କି, ଏ ବର୍ଷ ଭାଲେଣ୍ଟାଇନ ଡେ ଟା ପାଳନ କରାହେଇନଥିଲା ତ। ତମର ମୂର୍ତ୍ତିକିଆ ହେଇଥିଲା ନା ଛୁତିକିଆ? ନା ନା, ସେମିତି କିଛି ହେଇନାହିଁ। ତମ ଘରଟା କୋଉଠି? କାର? ଆମର? ଆମର ପାଇଁ ଉପର ସାହିରେ ଛୋଟା ଦୋକାନ କରକୁ ଆମ ଘର। ମୋ ନାଁ ପୁଥୁଲି। ପୁଥୁଲି ହଉ କି ଥାକୁଲି ହଉ, ଏଠିକି କାହିଁକି ଆସିଥିଲ କୁହ? ଟିକେ କାମ ଥିଲା। ଓ କାମ? ତମେ ସବୁ କାମ ଜାଣିଛ ତ? ଜାଣିଛି। ଅଇଁଠା ବାସନ କୂଅ ମୂଳ ପଡ଼ିଛି, ମାଜି ପାରିବ? 3 ଦିନ ହେଲା ଗାଈ ଗୁହାଳରୁ ଗୋବର ଖୋଲା ଯାଇନି, ଖୋଲି ପାରିବ ନା? ଲାଟିନ୍ ସଫା କରିବ? ଦେଖ, ତମେ ମତେ ଭୁଲ ବୁଝୁଛ। ଟିକେ କାମ ଥିଲା ବୋଲି କହିଲ ପରା। ଦେଖ, ତମେ ଯୋଉଥିପାଇଁ ଆସିଛ ମୁଁ ଜାଣିଛି। ସେଦିନ ଥଟ୍ଟା ମଜାରେ ଟିକେ ଡାଲମା ଡାଲମା, ସାଲାଟ ସାଲାଟ, ଦହି ବାଇଗଣ କହିଦେଇଥିଲୁ ବୋଲି ଆଜି ଆମ କଲେଜ ବନ୍ଦ। ଆଜି ବୋଉ ଆମ ଉପରକୁ ଗରମ ପାଣି ଛାଟିବାକୁ କହୁଛି, ଆଉ ବାପା ଘରେ ମୂଷା ବିଲେଇ ବି ଯଦି ଖଡ଼ଖାଡ଼ କରୁଛନ୍ତି, ସେଇ ରାଗରେ ସେ ଡାଇରେକ୍ଟ ଆମକୁ ଶୋଧୁଛନ୍ତି। ତାପରେ ଏ ମିଡିଆ ବାଲା ଅଧେ ରାତି ପାଇଥିବ କି ନାହିଁ, ଆମ ନାଁରେ ବାର କଥା କହିବା ଆରମ୍ଭ କରିବେ। ଆଉ ତମମାନଙ୍କ ଭଳିଆ କେତେଟା ଟୋକା ଅଛନ୍ତି, ଡିଜେ ଗାଡ଼ିରେ ଡାଲମା ଡାଲମା ସେଟ୍ କରି ଥେଇ ଥେଇ ହେଇ ନାଚି ଧୂଳି ଉଡ଼େଇବେ। କେବେ ଆମ କଥା ବୁଝିଛ? ଆମ ଘରେ ଆମକୁ କଣ କହୁଛନ୍ତି, ସାଇ ପଡ଼ିଶା କଣ କହୁଛନ୍ତି? କିଛି ଲୋକ ତ ମତେ ଡାଲମା ଆଉ ମୋ ଭଉଣୀକି ସାଲାଟ ବୋଲି ଡାକୁଛନ୍ତି। ଆମରି ପାଇଁ ଆମ ବାପା ମାଙ୍କ ଇଜ୍ଜତ ଉପରେ ମୋର ଆଣ୍ଟି ସତ କହୁଛି, ସୂତା ଖିଅଟିଏ ବି ନାହିଁ। ଗୋଟେ କଥା କହିବି, ତମମାନଙ୍କ ଜାଗାରେ ଯଦି ମୁଁ ଏବେ ଥାନ୍ତି, ଆମ ଏଇ ଓଡ଼ିଶାରେ ବାଇଗଣ ଛେଚାରୁ ଆରମ୍ଭ କରି ବିରିୟାନୀ ପର୍ଯ୍ୟନ୍ତ ଯେତେ ତରକାରୀ ଅଛି, ଦିନକୁ 4 6ଟା ତରକାରୀର ନାଁ ଡାକି ଡାକି ତାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦିଅନ୍ତି, ଆଉ 6 ମାସ କି ବର୍ଷେ ବିତିଗଲା ପରେ ଗାଁ ଛକରେ ଗୋଟେ ହୋଟେଲ ଖୋଲନ୍ତି, ଆଉ ତାପରେ